ଭୁବନେଶ୍ୱର ସୁନ୍ଦରପଦାର ରାମମୋହନ ନାୟକ ବମ୍ବେର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ମ୍ୟାନେଜର ଭାବେ କାମ କରନ୍ତି। 2021 ମସିହାରେ ସେ ଘରକୁ ଆସି ତାଙ୍କ ବାପା ଓ 12 ବର୍ଷର ପୁଅ ଶୁଭଙ୍କର ସହିତ ଚିନ୍ତା କଲେ ପୁରୀ ବୁଲି ଆସିବା ପାଇଁ। ରାଜ୍ୟ ବାହାରେ ଚାକିରି କରିଛନ୍ତି ସତ, କିନ୍ତୁ ମନଟା ଓଡ଼ିଶାରେ ଥାଏ। କେମିତି ଛୁଟି ନେଇ ଗାଁକୁ ଗଲେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ମହାପ୍ରସାଦ ଖାଇବି, ଏ ନେଇ ମନ ବ୍ୟାକୁଳ ଥାଏ। ଘରକୁ ଆସିବା ପରେ ତାଙ୍କ ପୁରୁଣା ହିରୋହୋଣ୍ଡା ଗାଡ଼ିକୁ ପୋଛାପୋଛି କରି ସେଥିରେ ତେଲ ପକାଇ ଷ୍ଟାର୍ଟ କରି ଚେକ୍ କଲେ। ଗାଡ଼ିଟି ଠିକ୍ରେ ଷ୍ଟାର୍ଟ ହୋଇଯିବାରୁ ଆଉ କିଛି ଚିନ୍ତା ନକରି ତାଙ୍କ ବାପା ପୁଅଙ୍କୁ ଧରି ସକାଳୁ ସକାଳୁ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ଭୁବନେଶ୍ୱରରୁ ବାହାରି ଅନେକ ବାଟ ଗଲେଣି, ହଠାତ୍ ବାଇକ୍ଟି ବନ୍ଦ ହୋଇଗଲା। ପୁଣି ଷ୍ଟାର୍ଟ କରି ପୁଣି ଚାଲିଲେ। ଏମିତି ରାସ୍ତାରେ ଗାଡ଼ି 2-3 ଥର ବନ୍ଦ ହୋଇ ପୁଣି ଚାଲୁଥାଏ। ରାମବାବୁ ଭାବୁଥାନ୍ତି ଗାଡ଼ିଟି ଯେହେତୁ ଦୀର୍ଘ ଦିନ ହେବ ବ୍ୟବହାର ହୋଇନାହିଁ, ତେଣୁ ଏଭଳି ହେଉଛି, କିଛି ବାଟ ଚାଲିଗଲା ପରେ ବୋଧେ ଠିକ୍ ହୋଇଯିବ। ତେଣୁ ଥରକୁ ଥର ଷ୍ଟାର୍ଟ କରି କରି କିଛି ବାଟ ଚାଲିଯାଉଥାନ୍ତି। ସାକ୍ଷୀ ଗୋପାଳ ପୂର୍ବରୁ ପୁଣି ଗାଡ଼ିଟି ବନ୍ଦ ହୋଇଗଲା, ଆଉ ଯେତେ ଷ୍ଟାର୍ଟ କଲେ ଗାଡ଼ିଟି ଷ୍ଟାର୍ଟ ହେଲାନି। ବାଧ୍ୟ ହୋଇ ଗାଡ଼ିଟିକୁ ଛିଡ଼ା କରିଦେଇ ତନ୍ନତନ୍ନ କରି ଯାଞ୍ଚ କଲେ ବାସ୍ତବରେ କ'ଣ ଅସୁବିଧା ହୋଇଛି। ଯଦି ଛୋଟ ମୋଟ କିଛି ଅସୁବିଧା ହୋଇଥିବ ତାହେଲେ ଠିକ୍ କରିଦେଇ ହେବ। ଗାଡ଼ିଟିକୁ ଠିକ୍ କରିଦେଇ ବାହାରି ପଡ଼ିବେ ବୋଲି ରାମବାବୁ ଭାବୁଥାନ୍ତି, ହେଲେ ଗାଡ଼ିଟି ଜମା ଠିକ୍ ହେଲାନି। ସେତେବେଳକୁ ଦିନ 11 ପ୍ରାୟ ସମୟ ହେଲାଣି, ମୁଣ୍ଡ ଉପରେ ଢହ ଢହ ଖରା ପଡ଼ିଲାଣି। ଗାଡ଼ିକୁ ଛିଡ଼ା କରିଦେଇ ରୋଡ଼ର 2 ସାଇଡ଼କୁ ଦେଖିବାକୁ ଲାଗିଲେ, କେଉଁଠି ଗ୍ୟାରେଜ୍ ଅଛି କି ନାହିଁ। ପୁରୀ ସାଇଡ଼କୁ ଚାହିଁ ଦେଖନ୍ତି ତ ବହୁ ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନାହିଁ, କିନ୍ତୁ ଭୁବନେଶ୍ୱର ପଟକୁ ଚାହିଁ ଦେଖନ୍ତି ତ ପାଖାପାଖି 1 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପଟିଏ ଦେଖାଯାଉଥାଏ। ରାମବାବୁ ଆଉ କିଛି ଚିନ୍ତା ନକରି ପୁଅ ଓ ତାଙ୍କ ବାପାଙ୍କୁ କହିଲେ, ଆଉ କିଛି ଚାରା ନାହିଁ, ଏବେ ପଛରେ ଯେଉଁ ପେଟ୍ରୋଲ ପମ୍ପଟିଏ ଦେଖାଯାଉଛି ସେଆଡ଼କୁ ଯିବା, ଏବେ ଆସ ମୋ ସହ। ରାମବାବୁ ସେହି ରାସ୍ତାର ପଛକୁ ଅର୍ଥାତ୍ ଭୁବନେଶ୍ୱର ଦିଗକୁ ଫେରିବାକୁ ଲାଗିଲେ। ଓଜନିଆ ଗାଡ଼ିକୁ ପେଲି ପେଲି ରାମବାବୁଙ୍କ ହାତ ବି କାଟିଲାଣି, ପୁଅ ବି ଖରାରେ ଚାଲି ଚାଲି ଝାଉଁଳି ପଡ଼ିଲାଣି। ବାପାଙ୍କ ସହିତ ଗାଡ଼ିକୁ ପେଲୁଥାଏ ଆଉ କହିବାକୁ ଲାଗୁଥାଏ, ବାବା ଆମେ କ'ଣ ଆଜି ଜଗନ୍ନାଥଙ୍କୁ ଦେଖା କରିପାରିବାନି। ରାମବାବୁ କହୁଥାନ୍ତି, ଦେଖୁଛୁ ତ କେମିତି ଗାଡ଼ିଟି ଖରାପ ହୋଇଗଲା, ଆଉ କ'ଣ କରିବା, ତାଙ୍କ ଦର୍ଶନ ପାଇବାକୁ ଯାଇ ଆମେ ଯଦି ଏମିତି ଅସୁବିଧାର ସାମ୍ନା କରିବା ତେବେ ସେହି ଏଥିରେ ସାହାଯ୍ୟ କରିବା କଥା ଆମକୁ, ସେ ତ ସବୁ ଜାଣିଛି, କିନ୍ତୁ କେମିତି ଏମିତି ପରୀକ୍ଷା ନେଉଛି। ବାବାଙ୍କ କଥା ଶୁଣି ପୁଅ ଶୁଭଙ୍କର କହିବାକୁ ଲାଗିଲେ, ସେ କ'ଣ ଏମିତି ପରୀକ୍ଷା ନେଉଛନ୍ତି ଯେ, ସେ କ'ଣ ଜାଣିନାହାନ୍ତି କି ତାଙ୍କୁ ଦର୍ଶନ କରିବା ପାଇଁ ବୁଢ଼ା ଜେଜେ ଆଉ ଗୋଟେ କୁନି ପିଲାଟିଏ ଆସିଛି ବୋଲି, ସବୁ ଜାଣି କାହିଁକି ଏମିତି କରୁଛନ୍ତି, ଆମର ପରୀକ୍ଷା ନେଉଛନ୍ତି କି ଜାଣି। ବାବା କହିଲେ, ହଁ ସେ ପରୀକ୍ଷା ନିଅନ୍ତି, କିନ୍ତୁ ଆମେ ଯେମିତି ହେଲେ ପୁରୀ ଯିବା, ପେଟ୍ରୋଲ ପମ୍ପ ପାଖରେ ଗାଡ଼ିଟି ଥୋଇଦେଇ ସେଠୁ ନହେଲେ ବସ୍ରେ ପୁରୀ ଯିବା, ଏମିତି କହି ଚାଲୁଥାନ୍ତି। ଏପଟେ ଜେଜେ ବି କହିଲେ, ଶୁଭ ତୁ ଜଗନ୍ନାଥଙ୍କୁ ଡାକୁଥା, ସେ ଆମକୁ ଭଲରେ ଭଲରେ ପୁରୀରେ ବୁଲେଇ ଆଣିବେ। ଶୁଭଙ୍କର ବି ଜେଜେଙ୍କ କଥା ଶୁଣି ଜଗନ୍ନାଥଙ୍କୁ ଡାକି ଚାଲୁଥାନ୍ତି। କୁନି ମୁହଁରେ ଜଗାକୁ ଭଜିବା ବହୁତ ମିଠ ଲାଗୁଥିଲା। ରାମବାବୁ ସେମିତି ଗାଡ଼ିକୁ ଠେଲି ଠେଲି ନେଉଥାନ୍ତି ଆଉ ଶୁଭଙ୍କର କୁନି ପାଟିରୁ ମିଠା ମିଠା ଜଗନ୍ନାଥଙ୍କର ଭଜନ ଶୁଣି ଚାଲୁଥାନ୍ତି। କିଛି ସମୟ ପରେ ହଠାତ୍ ପଛରୁ ଗୋଟେ ଶବ୍ଦ ଶୁଭିଲା, ହୋ ବାବୁ କୁଆଡ଼େ ଯାଉଛ। ଡାକ ଶୁଣି ରାମବାବୁ ଶୁଭଙ୍କର ଆଉ ଜେଜେ ପଛକୁ ଚାହିଁବାକୁ ଲାଗିଲେ। ଦେଖିଲେ ପଛରୁ ଜଣେ ଯୁବକ ସାଇକେଲ ଧରି ଛିଡ଼ା ହୋଇଛି, ଶ୍ୟାମଳ ବର୍ଣ୍ଣର ଯୁବକ, ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ା ହୋଇଛି ଆଉ ଗୋଟିଏ ଠେଙ୍ଗା ହାତରେ ଅଛି, ପାଟିରେ ପାନ ଖଣ୍ଡେ ବି ପଶିଛି ଆଉ ଓଠଟା ଲାଲ ଦିଶୁଛି। ବୟସ ପାଖାପାଖି 30-35 ବର୍ଷ ହେବ। ରାମବାବୁ ଛିଡ଼ା ହୋଇଯାଇ ଯୁବକଙ୍କୁ ଉତ୍ତର ଦେଲେ, ଗାଡ଼ିଟି ଖରାପ ହୋଇଯାଇଛି, ତେଣୁ ଦେଖୁଛି ଆଗରେ ଯଦି ଗ୍ୟାରେଜ୍ ମିଳିବ ସେଠି ମରାମତି କରିଦେଇଯିବୁ। ଏ କଥା ଶୁଣି ଟିକେ ପାଖକୁ ଆସିଲେ ଯୁବକ ଆଉ କହିଲେ, ପୁରୀ ଯାଉଥିଲେ କି, କ'ଣ ଗାଡ଼ି ଖରାପ ହୋଇଗଲା, ସିଆଡ଼େ ଯାଆନ୍ତୁନି, ସିଆଡ଼େ ଆପଣଙ୍କୁ ଗ୍ୟାରେଜ୍ ମିଳିବନି, ବରଂ ସାକ୍ଷୀ ଗୋପାଳ ଆଡ଼କୁ ଯାଆନ୍ତୁ, ସେଠି ଗଙ୍ଗା ଗ୍ୟାରେଜ୍ ବୋଲି ଗୋଟେ ଗ୍ୟାରେଜ୍ ଅଛି, ସେଠି ମରାମତି କରିଦେଇଯିବେ। ଏ କଥା ଶୁଣି ରାମବାବୁ କହିବାକୁ ଲାଗିଲେ, ଏତେ ବାଟ ଚାଲି ଚାଲି ଆସିଲୁଣି ପୁଣି ପଛକୁ ଫେରିବୁ। ଯୁବକ ଜଣକ କହିଲେ, ବେଶୀ ବାଟ ନୁହେଁ ଆଜ୍ଞା, ଏଇ ଆଖପାଖରେ। ରାମବାବୁ ବି ଯୁବକଙ୍କ କଥା ଶୁଣି
ପଛକୁ ଫେରିଲେ। କିଛି ବାଟ ଫେରିଛନ୍ତି ହଠାତ୍ ପୁଅ ଶୁଭଙ୍କର କହିବାକୁ ଲାଗିଲେ, ବାବା ସେ ଲୋକ କୁଆଡ଼େ ଚାଲିଗଲେ? ରାମବାବୁ ପଛକୁ ବୁଲି ଦେଖନ୍ତି ତ ସତକୁ ସତ ଯୁବକଙ୍କ କଥା ସତ ହେଲା, ସେ ସେଠାରେ ନଥିଲେ। ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ରାମବାବୁ ପୁଅଙ୍କୁ ବୁଝାଇ ଦେଇ କହିବାକୁ ଲାଗିଲେ, ବିଲପଟା କେଉଁଆଡ଼େ ଚାଲିଯାଇଥିବେ? ପୁଅ କହିଲେ, ନା ବାପା, ଏଇଟା ତ ସିଧା ରାସ୍ତା, ଏଠି ବିଲ ତଳକୁ ଖସିବାକୁ ରାସ୍ତା ନାହିଁ, ଏଠୁ କେମିତି କୁଆଡ଼େ ଯିବେ? ପୁଅଙ୍କ କଥା ଶୁଣି ରାମବାବୁ କହିବାକୁ ଲାଗିଲେ, ହଁ ଆଖପାଖର ଲୋକ ହୋଇଥିଲେ କୁଆଡ଼େ ଚାଲିଯାଇଥିବେ, ସେ ଯାଉ, ଯେହେତୁ ଖରାର ପ୍ରକୋପ ବଢ଼ୁଛି ତେଣୁ ଏ କଥାର ଗୁରୁତ୍ୱ ନ ଦେଇ ଗାଡ଼ିକୁ ଗଡ଼ାଇ ଗଡ଼ାଇ ଆଗକୁ ଚାଲିଲେ। ହଠାତ୍ କିଛି ବାଟ ଯିବା ପରେ ଏକ କେବିନ୍ ଗ୍ୟାରେଜ୍ ପଡ଼ିଲା। ସେଠି ରାମବାବୁ ଗାଡ଼ିଟିକୁ ରଖିଦେଇ ମେକାନିକକୁ ଦେଖିବାକୁ ଲାଗିଲେ। ମେକାନିକ ଜଣକ ଗାଡ଼ିକୁ ଦେଖିକି କହିଲେ, ଗାଡ଼ିଟିର ଅବସ୍ଥା ଯାହା, ବେଶୀ ବାଟ ନ ଗଡ଼ିଲା ପରି। ମୁଁ ଗୋଟେ କାମ କରିଦେଉଛି, ଗାଡ଼ିଟିକୁ ଛୋଟ ମରାମତି କରିଦେଉଛି, ଆପଣ ପରେ ଗାଡ଼ିର ଇଞ୍ଜିନ୍ କାମ କରିଦେବେ। ଏ କଥା ଶୁଣି ରାମବାବୁ କହିବାକୁ ଲାଗିଲେ, ହଁ ସେଇଆ କରନ୍ତୁ, ଆଜିକାଲି ପୁରୀ ଯାଇ ଫେରିଆସୁ, ପରେ ଭୁବନେଶ୍ୱରରେ ଗାଡ଼ିଟାକୁ ଠିକ୍ କରିନେବି। ଗାଡ଼ିଟିକୁ କିଛି ସମୟ ପରେ ଠିକ୍ କରିହେଲା ମେକାନିକ। ପଇସା ଦେବାବେଳେ ରାମବାବୁ ପଚାରିଲେ, ଆପଣଙ୍କ ଗ୍ୟାରେଜ୍ର ନାଁ କ'ଣ, ଗଙ୍ଗା ଗ୍ୟାରେଜ୍? ନାହିଁ ଆଜ୍ଞା। ପରେ ରାମବାବୁ ପଚାରିଲେ, ଏଇ ଆଖପାଖରେ ସେମିତି କିଛି ଗ୍ୟାରେଜ୍ ଅଛି କି? ମେକାନିକ ଜଣକ କହିଲେ, ନାହିଁ ଆଜ୍ଞା, ଏଠି ତ ସେମିତି କୌଣସି ଗ୍ୟାରେଜ୍ ନାହିଁ। ରାମବାବୁଙ୍କୁ ଆହୁରି ତାଜୁବ ହେଲା। ସେ କଥା ଯେହେତୁ ପୁରୀ ଯିବା ପାଇଁ ବିଳମ୍ବ ହେଉଥିଲା ତେଣୁ ଏଇ କଥା ପ୍ରତି ଧ୍ୟାନ ନଦେଇ ଆଗକୁ ବଢ଼ି ଚାଲିଲେ ପୁରୀ ଅଭିମୁଖେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କରି ମହା ଆନନ୍ଦରେ ତିନି ଜଣ ଯାକ ମହାପ୍ରସାଦ ଖାଇ ସନ୍ଧ୍ୟା ସମୟରେ ଘରକୁ ଫେରିଲେ। ବାଟରେ ଗାଡ଼ିରେ କିଛି ବି ସମସ୍ୟା ହୋଇନାହିଁ। ପୁରୀରୁ ଫେରିବା ପରଦିନ ରାମବାବୁ ତାଙ୍କ କର୍ମକ୍ଷେତ୍ର ବମ୍ବେକୁ ଚାଲିଗଲେ। ସେହିଦିନ ସାଙ୍ଗକୁ ଫୋନ୍ କରି କହିଲେ, ଯେହେତୁ ଗାଡ଼ିଟି ଖରାପ ହୋଇ ଘରେ ପଡ଼ି ରହିଲାଣି ତେବେ ଭାବୁଛି ଗାଡ଼ିଟିକୁ ବିକ୍ରି କରିଦେବି, ତେଣୁ ତୁ ଟିକେ ପାଟି ବୁଝୁ, ବିକ୍ରି କରିଦେବା। ରାମବାବୁଙ୍କର ସାଙ୍ଗ ମଧ୍ୟ ଗାଡ଼ିଟିକୁ ଦେଖିବାକୁ ରାମବାବୁଙ୍କର ଘରକୁ ଯାଇଥିଲେ। ଗାଡ଼ିଟିକୁ ଆଣିବାକୁ ଷ୍ଟାର୍ଟ କରି ଦେଖନ୍ତି ତ ଗାଡ଼ିଟିରୁ ମୋଟା ଆକାରର ଧଳା ଧୂଆଁ ବାହାରିଲା। ସାଙ୍ଗେ ସାଙ୍ଗେ ନିକଟସ୍ଥ ଗ୍ୟାରେଜ୍କୁ ଯାଇ ଗାଡ଼ିକୁ ଦେଖାନ୍ତି। ଗ୍ୟାରେଜ୍ ବାଲା କହିଲା, ଏହି ଗାଡ଼ିଟିର ଇଞ୍ଜିନ୍ ସିଜ୍ ପରିସ୍ଥିତିରେ ଅଛି। ସାଙ୍ଗ କହିଲେ, ସେ ତ କାଲି ପୁରୀ ଯାଇ ଆସିଛି। ଏ କଥା ଶୁଣି ମେକାନିକ ଜଣକ କହିଲେ, ଜମା ନୁହଁ ଆଜ୍ଞା, ଗାଡ଼ିଟିର କଣ୍ଡିସନ ଯାହା, ଗାଡ଼ିଟି 10 କିଲୋମିଟର ବି ଗଡ଼ି ପାରିବନି, ପୁରୀ ଯାଇ ଆସିଲେ କେମିତି? ରାମବାବୁ ତାଙ୍କ ସାଙ୍ଗକୁ ଫୋନ୍ କରି ଏସବୁ ବିଷୟରେ ଜଣାଇଲେ। ସବୁ କଥା ପରିବାର ଲୋକଙ୍କ ସହ କଥା ହେବା ପରେ ପୁଅ ଶୁଭଙ୍କର କହିଥିଲେ, ବାବା ମୁଁ ସେ ଲୋକଙ୍କୁ ଦେଖିବା ପରେ ମୋତେ କେମିତି ଗୋଟେ ଅଲଗା ପ୍ରକାରର ଲାଗୁଥିଲା, ତେଣୁ ତାଙ୍କୁ ଅତିକ୍ରମ କରିଲା ବେଳେ ଚନ୍ଦନର ବାସ୍ନା ହେଉଥିଲା। ଆମ ଠାକୁର ଘରେ ଯେମିତି ଜେଜେ ପୂଜା କଲାବେଳେ ଯେଉଁ ବାସ୍ନାଟା ହୁଏ ସେହି ବାସ୍ନା ତାଙ୍କ ପାଖରୁ ମହକିତ ହେଉଥିଲା। ପୁଅଠାରୁ ଏସବୁ ଶୁଣି ଭାବବିହଳ ହୋଇପଡ଼ିଲେ ରାମବାବୁ। ମନେ ମନେ ଭାବୁଥାନ୍ତି, ସେହି ଭାବ ବିନୋଦିଆ ଭକତ ବତ୍ସଳ ହରି ଆମେ ବିପଦରେ ପଡ଼ିଥିଲୁ ବୋଲି ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସତରେ ଏମିତି ଅଜଣା ହୋଇଆସି ନିଜର ଭଳି ସାହାଯ୍ୟ କରିଦେଇଗଲେ, କିଏ ବୁଝିପାରିବ ତା ଲୀଳାକୁ? ଭୁବନେଶ୍ୱର ସୁନ୍ଦରପଦରୁ ରାମଚନ୍ଦ୍ର ନାୟକ ପଠାଇଛନ୍ତି ଏହି ଅନୁଭୂତିଟିଏ।